ପିଲାମାନେ, ଆଜି ଆମେ ଗୁରୁ ଦିବସ ବିଷୟରେ ଏକ ଭାଷଣ ଶିଖିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ମୋର ଅତି ଆଦରର ଛୋଟ ବଡ ଭାଇ ଭଉଣୀ ମାନେ, ଆଜି ଏଇ ପବିତ୍ର ଦିବସରେ ମତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। ଗୁରୁ, ଗୁର ଅର୍ଥ ଅନ୍ଧାର ଏବଂ ଦୂର ଅର୍ଥ ଦୂରେଇବା। ଅର୍ଥାତ୍ ଯିଏ ଆମ ଜୀବନରୁ ଅନ୍ଧାର ଦୂର କରି ଆଲୋକ ଆଡକୁ ଅଗ୍ରସର କରିଥାନ୍ତି, ସେହି ପ୍ରକୃତ ଗୁରୁ। ସାଧାରଣତଃ ଆମ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ। ଏହାପରେ ଆମ ଜୀବନରେ ଆସିଥାନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବା ଗୁରୁ। ଛୋଟରୁ ବଡ ହବା ପର୍ଯ୍ୟନ୍ତ ଏହି ବିଦ୍ୟାଳୟର ଗୁରୁମାନେ ହିଁ ଆମକୁ ସଠିକ ମାର୍ଗରେ ଚାଲିବାକୁ ରାସ୍ତା ଦେଖେଇଥାନ୍ତି। ସେ ଗୁରୁମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ପ୍ରତିବର୍ଷ ଗୁରୁ ଦିବସ ପାଳନ କରିଥାଉ। ଭାରତ ପରି ପୁଣ୍ୟ ଦେଶରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଅବଦାନ ଥିଲା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଶିକ୍ଷକ ମାନଙ୍କ ସମ୍ମାନ ପାଇଁ ସେ ତାଙ୍କର ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସମଗ୍ର ଦେଶବାସୀଙ୍କୁ ପରାମର୍ଶ ଦେଇଥିଲେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। Thank